ଆମର ଏଇ ଯେଉଁ ଏନକ୍ୱାରିଟା ହେଲା ବରଗଡ଼ର ଏଥର, ଏଇଟା ଆରମ୍ଭ ହେଲା ଆମର 21-20 ତାରିଖରୁ। ଆମେ 19ରେ ପହଞ୍ଚିଲୁ, 20ରେ ଆମେ ଗଲୁ ପଦମପୁର, ପଦମପୁର ଖୁଣ୍ଟପାଲି, ଖୁଣ୍ଟପାଲିରେ ଯେଉଁଠି ସେ ରଜନୀ ମାଝିକୁ ଜିଅନ୍ତା ପୋଡ଼ି ଦିଆହେଇଥିଲା ସେଇଟା ଆମେ ପରିଦର୍ଶନ କରି ଆସିଲୁ। ଆସିଲା ପରେ 21 ତାରିଖରୁ ଆମର ଏଠି ସାକ୍ଷୀ ଆରମ୍ଭ ହେଲା। 21, 22, 23, 24 4 ଦିନରେ ଆମେ 10 ଜଣଙ୍କୁ ସମନ କରିଥିଲୁ, ଜଣେ ସମନ ପାଇନଥିଲା ଆଉ 9 ଜଣ ଆସିଥିଲେ। ତା ବାହାରେ ରଜନୀ ମାଝି କେସ୍ରେ ଯିଏ କନଷ୍ଟେବଲ ଯିଏ ଯାଇଥିଲା ଗାର୍ଡ଼ କରିବା ଲାଗି, ସେ ହେଉଛି ସେ କେସ୍ରେ ଇନଫର୍ମେଣ୍ଟ, ତାକୁ ଆମେ ଡାକିଥିଲୁ। ସେ ବର୍ତ୍ତମାନ ASI ହେଇଗଲାଣି, ତାକୁ ଡାକିଥିଲୁ, ତାର ସାକ୍ଷୀ ଆମେ ନେଲୁ। ଏମିତି ହେଇକିରି 10 ଜଣଙ୍କୁ ଆମେ ନେଲୁ। ଓଭରଅଲ୍ ହେଲା ଯେ ଯେତେ ସାକ୍ଷୀ ଆମେ ଏକ୍ଜାମିନ୍ କରୁଥିଲୁ ଆକୁ ଛାଡ଼ିଦେଲେ, ଯେଉଁ କନଷ୍ଟେବଲକୁ ଛାଡ଼ିଦେଲେ, ବାକି ସମସ୍ତଙ୍କର ସେଇ ଗୋଟେ କଥା କମ୍ପେନ୍ସେସନ୍। କମ୍ପେନ୍ସେସନ୍ ପାର୍ଟଟା ଆମେ ଏତେ ବେଶୀ ଏବେ ଷ୍ଟ୍ରେସ୍ ଦେଉନୁ, କାହିଁକି ସୁପ୍ରିମକୋର୍ଟରେ ଏବେ ଚାଲିଛି ସେଇଟା। ତାଙ୍କର ଯେଉଁ କଟକ ଭୁବନେଶ୍ୱରର ଆର୍କ ବିଶପ୍ ରାଫେଲ ଚିନ୍ନାଥ, ସେ ଫାଇଲ୍ କରିଛନ୍ତି କମ୍ପେନ୍ସେସନ୍ ମ୍ୟାଟରରେ। ତେଣୁ କମ୍ପେନ୍ସେସନ୍ରେ ଗାଇଡ଼ଲାଇନ୍, ସୁପ୍ରିମକୋର୍ଟ କ'ଣ ଗାଇଡ଼ଲାଇନ୍ ଦେବ ସେ ଅନୁସାରେ ଆମେ କରିବୁ। ବର୍ତ୍ତମାନ ସରକାର ତ ଦେଇସାରିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦେଇଛି, ରାଜ୍ୟ ସରକାର ବି ଦେଇଛନ୍ତି, ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ ଗାଇଡ଼ଲାଇନ୍ ଦେବ ତା ଉପରେ ଦେଖିକିରି ଆମେ କହୁ। ତେଣୁ ବର୍ତ୍ତମାନ ସେ ବାବଦରେ କିଛି କହୁନୁ। ଆଉ ଯେଉଁ ସାକ୍ଷୀମାନେ ବି ଯେଉଁମାନେ ଆମେ ଜାଣିବା ଲାଗି ଚାହୁଁଥିଲୁ ଯେ ଆମ ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ଏଇ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟା ପରେ ଯେଉଁ ଦଙ୍ଗା ହେଲା, ସେ ଦଙ୍ଗାର କାରଣ କ'ଣ, କାହିଁକି ହେଲା? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ହେଲା କନ୍ଧମାଳରେ, ବରଗଡ଼ରେ କାହିଁକି ହେଲା, କେଉଁ କାରଣରୁ ହେଲା? ବରଗଡ଼ରେ ସେହିଦିନ ରାତି 8:30 ବେଳକୁ ଲକ୍ଷ୍ମଣାନନ୍ଦ ସରସ୍ୱତୀର ହତ୍ୟା ହେଇଛି, କିନ୍ତୁ ଏଇଠି 11:30 ବେଳକୁ ଆରମ୍ଭ ହେଇଗଲାଣି ଘଟଣା। 3 ଘଣ୍ଟା ଭିତରେ କ'ଣ ଏମିତି ହେଲା ଯେ ଏହାର କନେକ୍ସନ୍ କ'ଣ, କେଉଁ କାରଣ ଲାଗି ହେଲା, ବରଗଡ଼ରେ ହେଲା, ସେଇଟା ଜାଣିବା ଲାଗି ଚାହୁଁଥିଲୁ, କିଛି ବାହାରିଲାନି। ବୋଧେ ଯେଉଁ ସାକ୍ଷୀମାନେ ଆସିଛନ୍ତି ସେମାନେ କହିବା ଲାଗି ଚାହୁଁନାହାନ୍ତି, କିମ୍ବା ତାଙ୍କର କ'ଣ ଇନଫ୍ଲୁଏନ୍ସ ଥିବ କି କାହାର ଉପରେ ପ୍ରେସର ଥିବ ଯେ କହିନାହାନ୍ତି। କିନ୍ତୁ ଗୋଟେ କଥା ଯେ ଆଗରୁ ଏବଂ ପରେ ବି ଲୋକମାନେ ମିଳିମିଶିକିରି ଚଳୁଥିଲେ, ଚଳୁଛନ୍ତି, ତେଣୁ ବୋଧହୁଏ ସେଇଥିଲାଗି ସେମାନେ କହିବା ଲାଗି ଚାହୁଁନାହାନ୍ତି। ରଜନୀ ମାଝି କେସ୍ଟା ତ ମୁଁ କହିବି ଗୋଟେ ବର୍ବରୋଚିତ ମାନେ ଘଟଣା, ଯେଉଁଟାକି କେବେ ଦେଖାଯାଏନି। ଗୋଟେ ଇନୋସେଣ୍ଟ ଝିଅ 18-19 ବର୍ଷର ଝିଅ, ଯିଏକି ସେଇଠି ଛୋଟ ଛୋଟ ପିଲାମାନଙ୍କର ତତ୍ତ୍ୱାବଧାରକ ଥିଲା, ସେମାନଙ୍କ କେୟାର୍ ଟେକିଂ ଟେକର୍ ହିସାବରେ ଥିଲା, ନିଜେ ବି ପଢ଼ାଉଥିଲା, ସେ ଯେତେବେଳେ ସେ ପିଲାମାନଙ୍କୁ ରକ୍ଷା କରିବା ଲାଗି ଯାଇଛି, ଆଉ ଯେଉଁ ଫାଦର୍ ଅନୁଷ୍ଠାନର ତାଙ୍କୁ ରକ୍ଷା କରିବା ଲାଗି ଯାଇଛି, ଆର ଗୋଡ଼ ହାତ ଭାଙ୍ଗିକିରି ନିଆଁରେ ପକାଇ ଦେଇଛନ୍ତି। ଆଠୁ ବଳି ଆଉ ହୃଦୟ ବିଦାରକ କି ବର୍ବରଚିତ ଘଟଣା କେବେ ହେବନି। ତେଣୁ ରଜନୀ ମାଝିର କେସ୍ରେ ସେ ଆମେ ଖୁଣ୍ଟପାଲି ଯେଉଁ ଯାଇଥିଲୁ ସେଥିରେ, ସେତେବେଳେ ଯେଉଁ ଅବସ୍ଥାରେ ଥିଲା ଏବେ ବି ସେ ଅବସ୍ଥାରେ ଅଛି, କେବଳ ଯେଉଁ ଗାଡ଼ି ଫାଡ଼ି ପୋଡ଼ି ଯାଇଥିଲେ ସେଇଟା ନାହିଁ ସେ ଜାଗାରେ। ସେ ଫାଦର ସାଙ୍ଗରେ କଥାବାର୍ତ୍ତା କଲୁ, ସେ କହିଲେ ଆମେ ମୁଁ ଉଠାଇ ଦେଇଛି। କିନ୍ତୁ ଘଟଣା କାହିଁକି ହେଲା, ସେ ଘଟଣା କେସ୍ରେ ତ ସମସ୍ତେ ଖଲାସ ହେଇଗଲେଣି, କାହିଁକି ଖଲାସ ହେଲେ, କେଉଁ କାରଣରୁ, ଯେଉଁମାନେ ଦେଖିଛନ୍ତି ସେମାନେ କ'ଣ କହିଥିଲେ, ଆମେ ସେ ରେକର୍ଡ଼ ଫେକର୍ଡ଼ ମଗେଇଛୁ। ଆଉ ସେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର 2 ଜଣ ଥିଲେ, ଇନଫର୍ମେଣ୍ଟ ତ ସେ କନଷ୍ଟେବଲ ଯିଏ ଯାଇଥିଲା ତାକୁ ଆମେ ଏକ୍ଜାମିନ୍ କରିସାରିଲୁଣି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ, ପ୍ଲସ୍ ସେ ଫାଦର ତାଙ୍କୁ ଆମେ ଭୁବନେଶ୍ୱର ଡାକିକିରି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ତାଙ୍କୁ ଏକ୍ଜାମିନ୍ କରିବୁ, ଦେଖିବା କିଛି ଯଦି ହୁଏ। କମିଶନ୍ ତ ଏଥିରେ ବହୁତ ମର୍ମାହତ ଯେ ଏମିତି ଗୋଟେ କେସ୍ରେ ଖଲାସ ହେଲେ, କେହି କିଛି କହିଲେନି ସାକ୍ଷୀମାନେ, ତାକୁ କିଛି କରାଯାଇପାରେ କି ସେ ବାବଦରେ ସେ ଚିନ୍ତା କରୁଛନ୍ତି, ଦେଖାଯାଉ। ଫାଇଣ୍ଡିଂ ଏଇନେଇ ନାହିଁ, ଏମିତି ତଦନ୍ତ ଚାଲିଛି, ଆଉ ତଦନ୍ତ ସରିଲା ପରେ ଯାହା କିଛି ରିପୋର୍ଟରେ କହିବା କଥା କୁହାହେବ। କିନ୍ତୁ ଏତିକି କହିବି ଯେ ରଜନୀ ମାଝି କେସ୍ଟା ଦଙ୍ଗାର ସବୁଠୁ ସେନ୍ସିଟିଭ୍ କେସ୍, ସବୁଠୁ ସ୍ପର୍ଶକାତର କେସ୍, ଆଉ ତା ଭିତରେ ଏଠିକି ଆସିଲା ପରେ ବହୁତ କିଛି ଜିନିଷ ଜଣାପଡ଼ିଲା, ଆଉ ସେଇଟା ପର୍ସ୍ୟୁ କରାଯିବ, ଯାହା କିଛି ସେଥିରେ ରିପୋର୍ଟରେ ଦେବା କଥା ଦିଆଯିବ, ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବି କିଛି
परामर्श करके दिगरे जहाँ कि पड़ो आम करूँ।